ରାତି ପାହିଲେ ପାଣି ପାଇଁ ରେସ୍, ଗରା ବାଲ୍ଟି ଧରି ଚୁଆ ପାଖେ ଜମୁଛି ଭିଡ଼। ମୟୂରଭଞ୍ଜ ଜିଲ୍ଲା କାପ୍ତିପଦା ବ୍ଲକ ବେତଝରଣ ଗାଁରେ ଜଳଯାତନା। ଗାଁରେ ବସବାସ କରୁଛନ୍ତି 40 ପରିବାର, ହେଲେ ଦୀର୍ଘ ବର୍ଷ ହେଲା ପାନୀୟ ଜଳ ସମସ୍ୟା ଦୂର ହୋଇପାରିଲା ନାହିଁ। ଗାଁରେ ଗୋଟିଏ ବି ହେଲେ ନଳକୂପ ନଥିବାରୁ ଟୋପାଏ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ, ଫଳରେ ଗାଁଠୁ କିଛି ଦୂର ଜଙ୍ଗଲ ମଧ୍ୟରେ ଥିବା ଚୁଆରୁ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି। ସକାଳୁ ସକାଳୁ ମହିଳାଙ୍କଠୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ମାଠିଆ ଧରି ପାଣି ଆଣିବାକୁ ବାହାରି ପଡ଼ନ୍ତି। ଆମେ ଝରଣା ପାଣି ନେଇକି ପିଉଛୁ, ଆମ ଗାଁରେ ଟିୱେଲ୍ ନାହିଁ, ସେଥିପାଇଁ ଦେହରେ କାଚ କୁଣ୍ଡିଆ ବାହାରୁଛି, ଝାଡ଼ା ବାନ୍ତି ବି ହେଉଛି। ବର୍ଷା ଦିନେ କେମିତି ଗୁଣ୍ଡିଆ ହୁଏ ପାଣି, ଆଉ ସେମିତି କିରି ଆମେ ନେଇକି ପିଉଛୁ, ଖାଉଛୁ ବି। ଏଇ ଝରଣା ପାଣି ଆମେ ପିଉଛି, ଭଲ ନାହିଁ, ପତ୍ର ପଡ଼ୁଛି, ଆଉ ସେଇଟା ଇଏ ହେଉଛି, ଜୀବାଣୁ ହେଉଛି, ସେଇ ପାଣି ପିଇକି କାଚକୁଣ୍ଡିଆ ବି ହେଉଛି। ଗାଁରେ ପାନୀୟ ଜଳ ସମସ୍ୟା ନେଇ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ, ହେଲେ ଆଜି ଯାଏ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ସେପଟେ ଏ ସମ୍ପର୍କରେ ଆମ ପ୍ରତିନିଧି କାପ୍ତିପଡ଼ା ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ହେଲେ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ଆମର ପାଣି ଅସୁବିଧା କ'ଣ, ଆମର ଝରଣା ପାଣି ଟିୱେଲ୍ ନାହିଁ, ଏଇଟା ଖରାବେଳେ ବି ଶୁଖିଯାଏ, କମ୍ ପାଣି ଥାଏ, ଆଉ ଏବଂ ବର୍ଷା ଦିନିଆ ବି ମାନେ ଇଏ ପାଣିଟା ନା ଆମର ବର୍ଷା ବେଶୀ ବର୍ଷା ହେନେ ଇଏ ହେଇଯାଏ, ଯେଉଁ ବଢ଼ିଆ ହେଇଯାଏ। ହଁ, ତାପରେ ହଁ କ'ଣ କରିବା, ଆମର ପାଣି ସେମିତି ସୁବିଧା ନାହିଁ, ଆଉ ହେଉଛି ଜ୍ୱର ହେଉଛି, କାଶ ଥଣ୍ଡା ଏମିତି ଧରୁଛି, ଛୁଆମାନଙ୍କୁ ବି ଜ୍ୱର ହେଉଛି, କିମ୍ବା ବଡ଼ ଲୋକଙ୍କୁ ବି ଏମିତି ଜ୍ୱର ହେଉଛି ଏଇ ପାଣି ପିଇକି। ପାନୀୟ ଜଳ ନିମନ୍ତେ ସରକାର ବସୁଧାଠୁ ଆରମ୍ଭ କରି କେତେ କ'ଣ ଯୋଜନା କରିଛନ୍ତି, ହେଲେ ବେତଝରଣ ଗାଁର ପାନୀୟ ଜଳ ସମସ୍ୟା ସମସ୍ତ ଯୋଜନାକୁ ଯେପରି ଉପହାସ କରୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।